ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀର ନେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ମେଡିକାଲ କଲେଜ ହବା ଲାଗି ଯେତେବେଳେ ଲିଷ୍ଟରେ ଥିଲା, ଆଉ ଯେନ୍ ଦିନ ଫାଉଣ୍ଡେସନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ହିଁ ଆମ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେନ୍ ଦିନ ମେଡିକାଲ କଲେଜ କମ୍ପ୍ଲିଟ ହବ, କେଉଁଦିନ ଏ ଜାଗାରେ ଆମର ରୋଗୀମାନଙ୍କ ଲାଗି ସୁବିଧା ମିଳିପାରିବ। ଆଜି ସେଇ ଦିନ ଆସି ପହଞ୍ଚିଛି ଯେ କାହିଁକି ନା ଗୋଟିଏ ଜୀବନ ମୂଲ୍ୟବାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକି ନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସେହି ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ, ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହୋଇପାରିଛି। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜର 650 ବେଡେଡ୍ ହସ୍ପିଟାଲଟା ଉଦ୍ଘାଟନ ହୋଇଛି, ଯେଉଁ ମଧ୍ୟ ବଲାଙ୍ଗୀର ଟାଉନର ସ୍ୱାସ୍ଥ୍ୟ ସୁବିଧାକୁ ଅଧିକାଂଶ ବଢ଼େଇ କରି ଆମକୁ ସୁବିଧା କରିବ। ତା ଭିତରେ ଚାରିଟା ନୂଆ ସେକ୍ସନ୍ସଟା ଖୋଲା ହେବ ଆଜି, ମେଡିସିନ, ସ୍କିନ, ମେଣ୍ଟାଲ ହେଲ୍ଥ, ଡେଣ୍ଟାଲ, ଆଉ ଗୋଟେ 100 ବେଡ୍ର କ୍ୟାନ୍ସର ହସ୍ପିଟାଲ କରାହେଉଛି, ହାରାହାରି 30-40 ବେଡ୍ର କୋଭିଡ଼ ହସ୍ପିଟାଲ କରାହେଉଛି, ଆଉ ଗୋଟେ ଆହାର କେନ୍ଦ୍ର ହେବ ଯେଉଁଠି 5 ଟଙ୍କାରେ ଲୋକ ଖାଇବା ପାଇବେ। ଏଣୁ ବଲାଙ୍ଗୀର ଲାଗିରେ ଭଲ ପଦକ୍ଷେପ ଅଛି। ଏହା ଆଗରୁ ଯେଉଁ ମେଡ଼ିକାଲ କଲେଜ ଖୋଲା ହୋଇଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲର ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ସାଙ୍ଗେ ଆଟାଚ୍ ହୋଇଥିଲା, ଯାହାଦ୍ୱାରା ସେମାନେ ସେ ଜାଗାରେ ଟେମ୍ପରେରୀ କାମ କରୁଥିଲେ। ଏବେ ସେ ମେଡ଼ିକାଲ କଲେଜ ଟିଚିଂ ହସ୍ପିଟାଲଟା ସ୍ୱତନ୍ତ୍ର ଭାବରେ ଆରମ୍ଭ ହେବ।